ଶୁଭମସ୍ତୁ, ଆଜି ଆସ ଦେଖିବା। ଆମ ଘର ପାଖରେ ଜଣ ପଡ଼ିଶା ଘର ଅଛନ୍ତି, ଆଉ ତାଙ୍କର ବଗିଚା କେମିତି ଫୁଲ ଫୁଟିଛି। ଇଏ ହେଉଛି ଗୋଢ଼ି ମାଣିକ, କି କୁଆଁରୀ, ଏ ମନ୍ଦାର, ଆମ ବଗିଚାରେ ଯେଉଁ ଗଛ ଲାଗିଛି ସେ ଅନେକ ଗଛ ସେ ମଧ୍ୟ ମୋତେ ଦେଇଛନ୍ତି। ସେ ହେଉଛି ଚାଇନା ଠାକୁର, ଏସବୁ ସେବତୀ ଲାଗିଛି। ଧନିଆ ହେଉଛି, ଗୋଲାପ ଏଥିରେ ପିଙ୍କ କଲର୍ର ଗୋଲାପ ଫୁଲ ଫୁଟିବ। ଇଏ ପିଟୁନିଆ, ପିଟୁନିଆ ଆଉ ଡାଲିଆ ଏଗୁଡ଼ିକ ସବୁ ସେ ଅନଲାଇନ୍ରେ ମଗେଇଛନ୍ତି। ପୁଦିନା, ଇଏ ଗୋଟେ ଗୋଲାପ କମଳା କଲର୍ର ଫୁଲ ଫୁଟିଛି, ଧଳା ବହୁତ ବଢ଼ିଆ ଦେଖାଯାଉଛି ଧଳା ଗୋଲାପ। ଏଇ ଈଶ୍ୱର ଯେଉଁଟା ହେଉଛି ହଳଦିଆ, ଫିକା ହଳଦିଆ ଗୋଲାପ। ଏସବୁ ଗଛ ଫୁଲ ଫୁଟିଲେ ଜଣାପଡ଼ିବ। ଇଏ ଅଁଳେଇ ଗଛ, ହେଉଛି ଫୁଲି କନିଆରୀ, ଜିନିଆ, ହେଉଛି ସବୁ ସେବତୀ ଲାଗିଛି। ସିଜିନିଆ ସବୁ ଅନଲାଇନ୍ରେ ସିଡ୍ସ ମଗେଇଥିଲେ, ସେଗୁଡ଼ିକ ସବୁ ଲଗେଇଛନ୍ତି, ଚାଉଳ ତାକୁ ରଖୁଛନ୍ତି। ପଦ୍ମଫୁଲ, ଏସବୁ ଚଢ଼େଇ ଦାନ ଲାଗିଛି, ଚଢ଼େଇ ବି ରଖିଛନ୍ତି। ହେଉଛି ଆଲମଣ୍ଡା, ହେଉଛି ମଲ୍ଲି, ହେଉଛି ଆମର ଗୋଢ଼ି ମାଣିକ,